ବାମ ପାଦରୁ ସିନ୍ଦୁର ଦେଲେ ଆଜ୍ଞା, ଡାହାଣ ପାଦରୁ ସିନ୍ଦୁର ଦେଲେ। ସିନ୍ଦୁରର ଗୋଟେ ତାତ୍ପର୍ଯ୍ୟ ଅଛି ଯେ ସିନ୍ଦୁର ମାତାମାନେ ପିନ୍ଧନ୍ତି ଏବଂ ପ୍ରଭୁଙ୍କ ପାଇଁ ମାତାମାନେ ପିନ୍ଧନ୍ତି। କିନ୍ତୁ ପାଦରେ କ'ଣ ପାଇଁ ହନୁମାନଜୀ ସିନ୍ଦୁର ଲଗେଇବେ? ପାଦରେ ମହାପ୍ରଭୁ ହନୁମାନଜୀ ହେଲେ ପ୍ରଭୁଙ୍କର ଦାସ ଭକ୍ତ, ତେଣୁକରି ସିଏ କେବେ ଇଏ କରିପାରିବେନି ଯେ ତାଙ୍କ ପାଦରେ ସିନ୍ଦୁର ଲଗେଇବେ। କିନ୍ତୁ କିଛି ଭ୍ରମିତ ଲୋକ ଆମ ଏ ସଂସ୍କୃତିକି ପୁରା କଳସିତ କରୁଛନ୍ତି ଯେ ସିନ୍ଦୁର ତ ସିନ୍ଦୁର, ଯେଉଁଠି ବି ଆଣିଲେ ପ୍ରଭୁଙ୍କର ସିନ୍ଦୁର, ତାକୁ ବାମ ପାଦ ଡାହାଣ ପାଦ ଏମିତି ଯେଉଁମାନେ ସବୁ ଏ ଯେଉଁ ବୁଲୁଛନ୍ତି ଆଜ୍ଞା, ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି, ଆମ ସଂସ୍କୃତି ଏବଂ ପରମ୍ପରାକୁ ନଷ୍ଟ କରୁଛନ୍ତି। ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ ଓ ମନେ ମନେ ନିଜେ ବିଚାର କରନ୍ତୁ ପ୍ରକୃତରେ ସିନ୍ଦୁରର ବାମ କ'ଣ ଡାହାଣ କ'ଣ କଥା କ'ଣ। ଆପଣ ହଁ, ସିନ୍ଦୁର ତ ଡେଲି ମହାପ୍ରଭୁଙ୍କର ଲାଗି ହେଉଛି। ଆଉ ଇଏ ତ ମହାପ୍ରଭୁଙ୍କର ସେବା ଆମର, ଆଉ ମହାପ୍ରଭୁଙ୍କ ପାଇଁ କରୁଛୁ। ଇଏ ଆମେ ପ୍ରତି ମହାପ୍ରଭୁ ସବୁ ଜନ୍ମରେ କ'ଣ ଆମ ପ୍ରତି ରଖିଥିଲେ, ଯାହା ହଉ ତାଙ୍କ ସେବା ଆମେ କରିପାରୁଛୁ। ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ ଆଜ୍ଞା କଥା, ସେ କଥା ଅନ୍ତରର କଥା ଆଜ୍ଞା। ଆଉ ଆଜ୍ଞା ସବୁ ଆମର ଯେଉଁ